ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଭିଡ଼ିଓରେ ଆମେ 25ଟି ଅନୁଚିନ୍ତା ଜାଣିବା। ପ୍ରଥମଟି ହେଉଛି, ତୁଳସୀ ପତ୍ରରେ ଭଗବାନ ଶିବ ଓ ଗଣେଶକୁ ପୂଜା କରନ୍ତୁ ନାହିଁ ଏବଂ ଅଗାଧୁଆ ତୁଳସୀ ପତ୍ର କେବେ ତୋଳନ୍ତୁ ନାହିଁ। 2 ନମ୍ବର, ଝିଟିପିଟି ମସ୍ତକରେ ପଡ଼ିଲେ ରାଜ୍ୟ ଲାଭ ହୁଏ। ଝିଟିପିଟି ପିଠିରେ ପଡ଼ିଲେ ଐଶ୍ୱର୍ଯ୍ୟ ଲାଭ ହୁଏ। ଦକ୍ଷିଣ ହସ୍ତରେ ଏବଂ ଗୋଡ଼ରେ ପଡ଼ିଲେ ଅନେକ ଶୁଭ ହୁଏ, କିନ୍ତୁ ବାମ ହସ୍ତ କିମ୍ବା ବାମ ଗୋଡ଼ରେ ପଡ଼ିଲେ ବହୁତ ଅଶୁଭ ହୁଏ। ଝିଟିପିଟି ବକ୍ଷରେ ପଡ଼ିଲେ ମୃତ୍ୟୁ ଦଣ୍ଡ ମିଳିଥାଏ। 3 ନମ୍ବର, ସକାଳୁ ଉଠିବା ପରେ ଅଧୁଆ ମୁହଁରେ ଗୋଟେ ଗ୍ଲାସ୍ ପାଣି ପିଇବା ଉଚିତ। ଏହା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ବହୁତ ହିତକର। 4 ନମ୍ବର, ମୂର୍ଖ ଲୋକଙ୍କୁ ଉପଦେଶ ଦେଲେ, ଦୁଷ୍ଟ ସ୍ତ୍ରୀକୁ ଭରଣ ପୋଷଣ କଲେ ପଣ୍ଡିତମାନେ ମଧ୍ୟ ବିଷାଦଗ୍ରସ୍ତ ହୁଅନ୍ତି। ପଥରେ ଯିବାବେଳେ ଅପରିଚିତା ନାରୀର ଡାକ ଶୁଣନ୍ତୁ ନାହିଁ, ଯଦି ବିପଦରେ ଥାଏ ତେବେ ସାହାଯ୍ୟ କରନ୍ତୁ। 5 ନମ୍ବର, ଦେବ କାର୍ଯ୍ୟରେ ପୁରୁଷମାନେ ନଡ଼ିଆ ଭାଙ୍ଗିବା ଉଚିତ। 6 ନମ୍ବର, ଭୂମି ଉପରେ ଆସନ ପାରିକି ବସିକିରି ଖାଇଲେ ମଙ୍ଗଳ ହୋଇଥାଏ। 7 ନମ୍ବର, ଅଳ୍ପ ଲେମ୍ବୁ ରସ ସହିତ ଗୋଲାପ ଜଳ ମିଶାଇକି ପ୍ରତ୍ୟେକ ଦିନ ସକାଳେ ଏବଂ ସନ୍ଧ୍ୟାରେ ପାଟି କୁଳୁକୁଚା କରିବା ଦ୍ୱାରା ପାଟିର ଦୁର୍ଗନ୍ଧ ଦୂର ହୋଇଥାଏ। ତେଣୁକରି ଆପଣଙ୍କ ମୁହଁରୁ ଯଦି ଦୁର୍ଗନ୍ଧ ଆସୁଛି, ଆପଣମାନେ ଏଇ ରେମେଡ଼ିଟିକୁ ଟ୍ରାଏ କରନ୍ତୁ। 8 ନମ୍ବର, ସୂର୍ଯ୍ୟାସ୍ତ ପରେ ବାହାର ଲୋକଙ୍କୁ ଦହି ଓ କ୍ଷୀର କେବେ ବି ଦିଅନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗୁଥିଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। 9 ନମ୍ବର, ରବିବାର ଦିନ ପାନ, ସୋମବାର ଦିନ ଦର୍ପଣ, ମଙ୍ଗଳବାର ଦିନ ମିଠା, ବୁଧବାର ଦିନ ପାନମଧୁରୀ, ଗୁରୁବାର ଦିନ ତୁଳସୀ ପତ୍ର, ଶୁକ୍ରବାର ଦିନ ଖସା, ଶନିବାର ଦିନ ଅଦା, ଏହିସବୁ ଖାଇକି ଯାତ୍ରା କରନ୍ତୁ। ଏହିସବୁ ଖାଇକି ଯାତ୍ରା କଲେ ଆପଣଙ୍କ ଯାତ୍ରା ଶୁଭପ୍ରଦ ହେବ। ଯେଉଁ କାର୍ଯ୍ୟରେ ବାହାରିକି ଯାଇଥିବେ, ଆପଣଙ୍କୁ ସେ କାର୍ଯ୍ୟରେ ସଫଳତା ମିଳିବ। 10 ନମ୍ବର, ରବିବାରରେ ଦୁବ ଛିଡ଼ାନ୍ତୁ ନାହିଁ। ରବିବାର ଓ ବୁଧବାର ଗାଧୋଇବା ପରେ ବରଗଛ ମୂଳରେ ପାଣି ଦିଅନ୍ତୁ ନାହିଁ। 11 ନମ୍ବର, ଦାନ୍ତରେ ନଖକୁ ଛିଡ଼ାନ୍ତୁ ନାହିଁ। ଗୋଡ଼ର ଆଙ୍ଗୁଠିକୁ ବାରମ୍ବାର ଫୁଟାନ୍ତୁ ନାହିଁ। ଗୋଡ଼ର ଆଙ୍ଗୁଳିରେ ଭୂମି ଉପରେ ଗାର ପକାନ୍ତୁ ନାହିଁ। ଏହା ବହୁତ ଖରାପ ଅଭ୍ୟାସ ହୋଇଥାଏ ଏବଂ ଏହାକୁ କଲେ ଘରେ ବହୁତ ଅଶାନ୍ତି ଦେଖା ଦେଇଥାଏ। 12 ନମ୍ବର, ଧାନ, ମୁଗ, ଗହମ, ମାଣ୍ଡିଆ, ସୋରିଷ, କଳା ରାଶିକୁ ଗୋଟେ କପଡ଼ାରେ ବାନ୍ଧନ୍ତୁ ଏବଂ ଏସବୁ ନେଇ ରୁମ୍ରେ ଥୁଅନ୍ତୁ। ଏହାକୁ ଥୋଇଲେ ଶୁଭ ଫଳ ମିଳିଥାଏ। 13 ନମ୍ବର, ଶିବ ମନ୍ଦିର ବେଢ଼ା ଅର୍ଦ୍ଧ ପରିକ୍ରମା କରିବା ଉଚିତ। ଦର୍ଶକ ବନ୍ଧୁ, ଆପଣମାନେ ପ୍ରଭୁ ଆପଣମାନେ ଶିବ ଶଙ୍କରଙ୍କୁ ଭକ୍ତି କରୁଥିଲେ, ବିଶ୍ୱାସ କରୁଥିଲେ, କମେଣ୍ଟ ବକ୍ସରେ ଓମ୍ ନମଃ ଶିବାୟ ଅବଶ୍ୟ ଲେଖନ୍ତୁ। 14 ନମ୍ବର, ଅର୍ଥାଭାବ ହେଉଥିଲେ ଜଳରେ କଳା ରାଶି ପକାଇକି ସ୍ନାନ କରନ୍ତୁ ଏବଂ ଶନିବାର ଦିନ ଗୁଡ଼ ଓ କଳା ରାଶିକୁ କଳା କପଡ଼ାରେ ବାନ୍ଧି ଗରିବ ବ୍ୟକ୍ତିକୁ ଦାନ କରନ୍ତୁ। ଏମିତି କରିବା ଦ୍ୱାରା ଆପଣମାନଙ୍କର ଅର୍ଥାଭାବ ଦୂର ହେବ। 15 ନମ୍ବର, ଯଦି କାହାକୁ ଜ୍ୱର କିମ୍ବା କାଶ ହୋଇଛି, ତେବେ କ୍ଷୀର ସହିତ ଗୁଡ଼ କିମ୍ବା ଚିନି ମିଶାଇକି ପିଇବାକୁ ଦିଅନ୍ତୁ ନାହିଁ। ଏହାକୁ ପିଇବାକୁ ଦେଲେ କାଶ ହୋଇକିରି ଅଧିକ କଫ ବଢ଼ିଯିବ। 16 ନମ୍ବର, ଘିଅର ଦୀପକୁ ଡାହାଣ ହାତରେ ଏବଂ ତେଲର ଦୀପକୁ ବାମ ହାତରେ ଲଗାଇଲେ ଶୁଭଫଳ ମିଳିଥାଏ। 17 ନମ୍ବର, ଯଦି ଦାନ୍ତରେ ଯନ୍ତ୍ରଣା ହେଉଛି, ତେବେ ଅଳ୍ପ ସୋରିଷ ତେଲରେ ଲୁଣ ଏବଂ ହଳଦୀ ମିଶାଇକି ରାତିରେ ଶୋଇବା ପୂର୍ବରୁ ଦାନ୍ତରେ ମାଲିସ କରନ୍ତୁ। ଏହାଦ୍ୱାରା ଦାନ୍ତ ଯନ୍ତ୍ରଣାରୁ ତୁରନ୍ତ ଆରାମ ମିଳିଥାଏ। 18 ନମ୍ବର, ଯାତ୍ରା କରିବା ସମୟରେ ଯଦି ନିଜେ ଛିଙ୍କି ଦିଅନ୍ତି କିମ୍ବା ଝିଟିପିଟି ଟିକ୍ ଟିକ୍ ଶବ୍ଦ କରେ ବା ଝିଟିପିଟି ଆଗରେ ପଡ଼ିଯାଏ, ତେବେ ଅତ୍ୟନ୍ତ ଶୁଭ ହୋଇଥାଏ। 19 ନମ୍ବର, ଦୀପର ମୁହଁ ପୂର୍ବ କିମ୍ବା ଉତ୍ତରକୁ ରହିଲେ ବହୁତ ଶୁଭ ହୋଇଥାଏ। ଦକ୍ଷିଣ ବା ପଶ୍ଚିମକୁ ରହିଲେ ଅଶୁଭ ହୋଇଥାଏ। 20 ନମ୍ବର, କ୍ଷୀର ଉତୁରିଲେ ଶୁଭ ହୋଇଥାଏ, କିନ୍ତୁ କ୍ଷୀର ଉତୁରିକି ପୋଡ଼ିଗଲେ ଅଶୁଭ ହୋଇଥାଏ। ଏହି କଥାଟିକୁ ଧ୍ୟାନ ଦେବେ। 21 ନମ୍ବର, ଅଶ୍ୱତ୍ଥ ବୃକ୍ଷ ମୂଳରେ ପ୍ରତ୍ୟେକ ଦିନ ଜଳ ଦାନ କରନ୍ତୁ। କିଛି କଞ୍ଚା କ୍ଷୀରରେ ହଳଦୀ ଗୁଣ୍ଡ ମିଶାଇକି ଅଶ୍ୱତ୍ଥ ବୃକ୍ଷ ମୂଳରେ ଢାଳନ୍ତୁ ଏବଂ ବୃକ୍ଷକୁ ପ୍ରଦକ୍ଷିଣ କରନ୍ତୁ। ଏହା କରିବା ଦ୍ୱାରା ଅନେକ ଶୁଭଫଳ ପ୍ରାପ୍ତି ହୁଏ। 22 ନମ୍ବର, ହରଡ଼ ଡାଲି ସହିତ ଦହି ଖାଆନ୍ତୁ ନାହିଁ ଏବଂ ମହୁକୁ କେବେ ଗରମ କରିକି ଖାଆନ୍ତୁ ନାହିଁ। 23 ନମ୍ବର, ଖରାପ ସ୍ୱପ୍ନ ଦେଖିଲେ ମନ ଦୁଃଖ ନ କରିକି ନିଦ ଭାଙ୍ଗିବା ମାତ୍ରେ ବାହାରକୁ ଆସନ୍ତୁ ଏବଂ ଗୋଟିଏ ଘାସକୁ ମୁଣ୍ଡରେ ମାରିକି ଫୋପାଡ଼ି ଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଯେଉଁମାନେ ଏହି ଭିଡ଼ିଓଟିକୁ ଦେଖୁଛନ୍ତି, ଆପଣମାନେ ପ୍ରତିଦିନ କେତୋଟା ରାତିରେ ଶୟନ କରନ୍ତି, କମେଣ୍ଟ ବକ୍ସରେ ଲେଖନ୍ତୁ। 24 ନମ୍ବର, ମହୁ ସହିତ ଦହି, ବର୍ଷା ଦିନରେ ଦହି ଏବଂ ଭୋଜନ ଶେଷରେ ଦହି କେବେ ଖାଆନ୍ତୁ ନାହିଁ। 25 ନମ୍ବର, ଅମାବାସ୍ୟା, ଏକାଦଶୀ, ପୂର୍ଣ୍ଣିମା ଏବଂ ଦ୍ୱିଜା ଏହି 4 ଦିନରେ ଦୂର ସ୍ଥାନକୁ ଯାତ୍ରା କରନ୍ତୁ ନାହିଁ। ଆଶା କରୁଛି ଆଜିର ଏହି 25ଟି ଅନୁଚିନ୍ତା ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।